ଦିନ କେଇଟା ପରେ ଓଡ଼ିଶାର ବଡ଼ ପର୍ବ ରଥଯାତ୍ରା ଲୋକାରଣ୍ୟ ହେବ ବଡ଼ ଦାଣ୍ଡ ଦୂରଦୂରାନ୍ତରୁ ଆସିବେ ଶ୍ରଦ୍ଧାଳୁ ପ୍ରବଳ ଜନସମାଗମ ଭିତରେ ବଢ଼ିଯିବ ପ୍ଲାଷ୍ଟିକର ବ୍ୟବହାର ପାଣି ବୋତଲ ହେଉ ଅଥବା ପଲିଥିନରେ ଭକ୍ତ ଆଣୁଥିବା ଫୁଲ ତୁଳସୀ ଏସବୁ ଗଦା ହେବ ଶ୍ରୀକ୍ଷେତ୍ରର ବଡ଼ ଦାଣ୍ଡରେ ଏଣୁ ଚଳିତ ବର୍ଷ ପ୍ଲାଷ୍ଟିକ ବ୍ୟବହାର କମ୍ ପାଇଁ ଅପିଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୟ ଜଗନ୍ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରାର ବିଧିବିଧାନ ଆରମ୍ଭ ହୋଇଗଲାଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରା ବଡ଼ଦେଉଳର ରତ୍ନ ସିଂହାସନକୁ ଛାଡ଼ି ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତଙ୍କୁ ପ୍ରତ୍ୟକ୍ଷ ଦର୍ଶନ ଦେବେ ରଥଯାତ୍ରା ବେଳେ ଏହି ଆଧ୍ୟାତ୍ମିକ ଓ ସାଂସ୍କୃତିକ ପରମ୍ପରାର ସମୟରେ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବ ରଥ ଭିଡ଼ିବା ପାଇଁ ବଡ଼ଦାଣ୍ଡ ଜନସମୁଦ୍ରରେ ପରିଣତ ହେବ ରଥଯାତ୍ରାର ଅବସରରେ ଲୋକମାନେ ପ୍ଲାଷ୍ଟିକର ଉପଯୋଗକୁ ବି ବଢ଼େଇବେ ଆଜି ସମୟରେ ସିଙ୍ଗିଲ ୟୁଜ୍ ପ୍ଲାଷ୍ଟିକ ଏକ ବଡ଼ ସମସ୍ୟା ଭାବେ ଆମ ସାମ୍ନାରେ ଠିଆ ହୋଇଛି ଲୋକମାନଙ୍କ ଦ୍ୱାରା ବ୍ୟବହୃତ ଭୋଗ ଓ ଫୁଲ ପାଇଁ ଜରି ବ୍ୟବହାର କରୁଛନ୍ତି ପାଣି ବୋତଲ ପାଣି ଗ୍ଲାସ୍ ତଥା ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀକୁ ନେବା ପାଇଁ ସିଙ୍ଗିଲ ୟୁଜ୍ ପ୍ଲାଷ୍ଟିକର ଅତ୍ୟଧିକ ବ୍ୟବହାର ହେଉଛି ରଥଯାତ୍ରା ବେଳେ ୟାର ବ୍ୟବହାର ମାତ୍ରାଧିକ ହୋଇଯିବ ଯେଉଁ ଯେଉଁଠୁ ଜନତା ଆସିବେ ଲୋକମାନେ ଆସିବେ ଭକ୍ତମାନେ ଆସିବେ ଆମେ ଅଜାଣତରେ ୟାର ବ୍ୟବହାରକୁ ବି ବଢ଼େଇ ଦେଇଥାଉ ୟାର ପରିବେଶ ଉପରେ କୁପ୍ରଭାବ ପଡ଼େ ୟାଦ୍ୱାରା ଆମର ଜଳାଶୟଗୁଡ଼ିକ ଆମର ଜୀବଜନ୍ତୁମାନେ ୟାକୁ ଅଜାଣତରେ ଖାଦ୍ୟ ଭାବିକି ତାଙ୍କୁ ପେଟକୁ ବି ନେଇଯାଆନ୍ତି ୟାର ଏକ ସାଇକ୍ଲିକାଲ ନେଗେଟିଭ ଇମ୍ପାକ୍ଟ ଆମର ପରିବେଶ ଭିତରେ ଆସିଥାଏ ୟାକୁ ଆଜି ସମୟରେ ବନ୍ଦ କରିବା ପାଇଁ ହୁଏତ ପୁରା ସମ୍ଭବ ହୋଇନପାରେ କିନ୍ତୁ ଗୋଟିଏ ସର୍ବମତ ଆସିବା ଆରମ୍ଭ ହୋଇଛି ଧୀରେ ଧୀରେ ଆମ ଦେଶରେ ସିଙ୍ଗିଲ ୟୁଜ୍ ପ୍ଲାଷ୍ଟିକ ମାନେ ପତଳା ପ୍ଲାଷ୍ଟିକର ୟୁଜ୍କୁ କମେଇବା ପାଇଁ ପଡ଼ିବ ଥରେ ୟାକୁ ୟୁଜ୍ କରିଲା ପରେ ପୁଣି ୟାକୁ ଏକାଠି କରିକି ରିସାଇକେଲ ଆଉ ରିୟୁଜ୍ ପାଇଁ ବ୍ୟବସ୍ଥା ତିଆରି କରିବା ପାଇଁ ପଡ଼ିବ ଆମ ପରିବେଶକୁ ସ୍ୱଚ୍ଛ ଓ ସୁରକ୍ଷିତ ରଖିବା ପାଇଁ ଆମ ସମସ୍ତଙ୍କୁ ସଂକଳ୍ପ ନେବା ପାଇଁ ପଡ଼ିବ ମୁଁ ଭାବୁଛି ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଅବସରରେ ମହାପ୍ରଭୁଙ୍କ ପ୍ରତି ଆମ ମନରେ ଥିବା ସମର୍ପଣ ଭକ୍ତିଭାବ ଆଉ ନିଷ୍ଠାର ବ୍ୟବହାରିକ ରୂପ ହେବା ଦରକାର ଆମେ ପରିବେଶକୁ କେମିତି ସୁରକ୍ଷିତ ରଖିବା ଏ ପାଇଁ ମୋର ଗୋଟିଏ ନିବେଦନ ଏଇଥର ରଥଯାତ୍ରା ସମୟରେ ଆମ ରାଜ୍ୟରେ ଗୋଟିଏ ଆମେ ଜନ ଆନ୍ଦୋଳନ ଆରମ୍ଭ କରୁ ଏମିତି ନୁହେଁ କି ଜନ ଆନ୍ଦୋଳନ ଆଗରୁ ହେଇନି ୟା ପାଇଁ ବହୁତ ଯୁବପିଢ଼ିର ବିଶେଷ କରିକି ନାଗରିକମାନେ ବହୁତ ସଚେତନ ହୋଇଛନ୍ତି ସିଙ୍ଗିଲ ୟୁଜ୍ ପ୍ଲାଷ୍ଟିକକୁ ବ୍ୟବହାର ନ କରିଲେ ଭଲ ଯଦି ବି ଆମେ ଆଜି ବ୍ୟବହାର କରୁଛନ୍ତି ୟାକୁ ରିୟୁଜ୍ କରିବା ପାଇଁ ରିସାଇକେଲ ବିନ୍କୁ ନେବା ପାଇଁ ଆମକୁ ଗୋଟିଏ ପଦ୍ଧତି ତିଆରି କରିବା ପାଇଁ ପଡ଼ିବ ଆସନ୍ତୁ ଏଥର ରଥଯାତ୍ରା ଅବସରରେ ଆମେ ୟାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା ଆମେ ରଥଯାତ୍ରା ପୂର୍ବରୁ ରଥଯାତ୍ରା ଦିନ ରଥଯାତ୍ରାରୁ ଗୁଣ୍ଡିଚା ଯାତ୍ରା ପର୍ଯ୍ୟନ୍ତ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଆମେ ସମସ୍ତେ ପୁରୀକୁ ଏକ ଜନ ଆନ୍ଦୋଳନର ପେଣ୍ଠ ଭାବେ ତିଆରି କରୁ ସିଙ୍ଗିଲ ୟୁଜ୍ ପ୍ଲାଷ୍ଟିକ କମ୍ ବ୍ୟବହାର କରୁ ୟାକୁ ରିଡ୍ୟୁସ୍ କରୁ ସିଙ୍ଗିଲ ୟୁଜ୍ ପ୍ଲାଷ୍ଟିକକୁ ରିସାଇକେଲ କରିବା ପାଇଁ ଏକାଠି କରୁ ସ୍ଥାନୀୟ ମ୍ୟୁନିସିପାଲିଟି ସାଙ୍ଗରେ କଥାବାର୍ତ୍ତା କରିକି କେଉଁଠି ଗୋଟିଏ ବଡ଼ ବଡ଼ ବିନ୍ ତିଆରି କରିକି ତାକୁ ଆମେ ଏକାଠି କରୁ ଆମେ ଆମର ରଥଯାତ୍ରାକୁ ଭକ୍ତିଭାବରେ ଦେଖିବା ସହ ରଥ ଟାଣିବା ସହ ଆମେ ସେତିକି ଭକ୍ତିଭାବ ଆଉ ନିଷ୍ଠାର ସହ ସିଙ୍ଗିଲ ୟୁଜ୍ ପ୍ଲାଷ୍ଟିକକୁ ବି ଏକାଠି କରୁ ଏକାଠି କରିଲା ପରେ ୟାକୁ ରିୟୁଜ୍ କରିବା ପାଇଁ ବି ଆମେ ଯେଉଁ ବନ୍ଧୁମାନେ କାମରେ ଲାଗିଛନ୍ତି ତାଙ୍କୁ ସହଯୋଗ କରୁ ଏଇଟା ହିଁ ଆମ ସମସ୍ତଙ୍କ ପାଇଁ ଆଜିର ସଂକଳ୍ପ ହେଉ ଏଥର ରଥଯାତ୍ରାରେ ଆମେ ସମସ୍ତେ ମିଶିକି ଆମ ପରିବେଶକୁ ସୁରକ୍ଷିତ କରିବା ପାଇଁ
ଆମର ଭବିଷ୍ୟତକୁ ବିଶେଷ କରିକି ଯୁବପିଢ଼ି ପାଇଁ ସୁରକ୍ଷିତ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଜନସଂଗଠନମାନେ ତଥା ନାଗରିକମାନେ ନିଜେ ୟା ପାଇଁ ଅଣ୍ଟା ଭିଡ଼ିବା ଦରକାର। ୟା ପାଇଁ ଏକ ସ୍ୱତଃସ୍ଫୁର୍ତ୍ତ ଜନ ଆନ୍ଦୋଳନ ଆମେ ଆରମ୍ଭ କରିବା ଦରକାର। ଆସନ୍ତୁ ସମସ୍ତେ ମିଶିକି ଆମେ ମହାପ୍ରଭୁଙ୍କର ସଠିକ୍ ଭକ୍ତ ବନିବା। ଏଇଥର ଗୋଟିଏ ନୂଆ ପରମ୍ପରା, ଗୋଟିଏ ନୂଆ ଦିଗ ଓଡ଼ିଶା ଦେଶର ଆଧ୍ୟାତ୍ମିକ ଭାବ ରଖୁଥିବା ଲୋକମାନଙ୍କ ମନକୁ ଆଣିବ। ଏହା ହିଁ ଆଜି ଆମ ଦିନରେ ସମସ୍ତଙ୍କର ସଂକଳ୍ପ ହେଉ, ଏହା ହିଁ ମୋର ନିବେଦନ। ଜୟ ଜଗନ୍ନାଥ। ରଥଯାତ୍ରା ସମୟରେ ଶ୍ରୀକ୍ଷେତ୍ର ପୁରୀରେ ପ୍ଲାଷ୍ଟିକ୍ ସମସ୍ୟା ଏକ ବଡ଼ ଆହ୍ୱାନ ତିଆରି କରେ, ତେଣୁ ଏହି ପ୍ଲାଷ୍ଟିକ୍ ସମସ୍ୟାର ନିରାକରଣ ପାଇଁ ଚଳିତ ରଥଯାତ୍ରାରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ବ୍ୟବହାରକୁ ହ୍ରାସ କରିବା ସହ ରିସାଇକ୍ଲିଂ ପାଇଁ ସାମାଜିକ ସଂଗଠନ ଓ ଜନସାଧାରଣଙ୍କୁ ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଅପିଲ କରିଛନ୍ତି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ରଥଯାତ୍ରାରୁ ଶ୍ରୀ ଗୁଣ୍ଡିଚା ଯାତ୍ରା ପର୍ଯ୍ୟନ୍ତ ପୁରୀରେ ପ୍ଲାଷ୍ଟିକ୍ ବ୍ୟବହାର ହ୍ରାସ କରିବା ପାଇଁ ଏହାକୁ ଏକ ଜନ ଆନ୍ଦୋଳନର ରୂପ ଦେବାକୁ ଶ୍ରୀ ପ୍ରଧାନ ଆହ୍ୱାନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଭିଡ଼ିଓ ବାର୍ତ୍ତାରେ କହିଛନ୍ତି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରାର ବିଧିବିଧାନ ଆରମ୍ଭ ହୋଇସାରିଛି। ରଥ ଭିଡ଼ିବା ପାଇଁ ବଡ଼ଦାଣ୍ଡ ଜନସମୁଦ୍ରରେ ପରିଣତ ହେବ। ବିଶେଷ ଭାବରେ ରଥଯାତ୍ରା ସମୟରେ ଲୋକମାନଙ୍କ ଦ୍ୱାରା ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ବ୍ୟବହାର ବଢ଼ିବ, ଏଣୁ ଏଥିପ୍ରତି ଯତ୍ନବାନ ହୋଇ ଯଥାସମ୍ଭବ ପ୍ଲାଷ୍ଟିକ୍ ବ୍ୟବହାର କମାଇବାକୁ ସେ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।